ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ୍ ଜଗନ୍ନାଥ ତେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପବିତ୍ର ମହେନ୍ଦ୍ରଗିରି ପର୍ବତମାଳାର ପାଦଦେଶରେ ଗଞ୍ଜାମ ଜିଲ୍ଲାର ଜରଡ଼ାଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାର୍ଥ ସାରଥୀ ରୂପରେ ବିରାଜମାନ କରିଛନ୍ତି। ଆସନ୍ତୁ ଜାଣିବା ଏ ପାବନ କ୍ଷେତ୍ରର ପୌରାଣିକ ଗାଥା। यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय च साधूनां विनाशाय च दुष्कृतं, धर्म संस्थापनार्थाय संभवामि युगे युगे। ଯେଉଁଭଳି ଭାବରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥୀ ହୋଇ ତାଙ୍କ ପଥ ପ୍ରଦର୍ଶନ କରିଥିଲେ ଏବଂ ଧର୍ମକୁ ରକ୍ଷା କରିଥିଲେ, ସେହିଭଳି ଭାବରେ ଆଜି ଏ କଳିଯୁଗରେ ଆମ୍ଭମାନଙ୍କର ପଥ ପ୍ରଦର୍ଶନ କରିବା ପାଇଁ ଭଗବାନ ଏହି ସ୍ଥାନରେ ପାର୍ଥ ସାରଥୀ ହୋଇ ବିରାଜମାନ କରିଛନ୍ତି। ପୌରାଣିକ କଥା ଅନୁସାରେ ଯେତେବେଳେ ଗଜପତି ମହାରାଜ ପୁରୁଷୋତ୍ତମ ଦେବ କାଞ୍ଚି ଅଭିମୁଖେ ଯାତ୍ରା କରିଥିଲେ, ଏହି ମହେନ୍ଦ୍ରଗିରି ପର୍ବତରେ ବିଶ୍ରାମ କରିଥିଲେ। ସେତେବେଳେ ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ଭଗବାନ ଶ୍ରୀକୃଷ୍ଣ ସ୍ୱପ୍ନରେ କହିଥିଲେ ଯେ ସେ ଏକ ସ୍ତମ୍ଭାକୃତି ଦାରୁରେ ଏହି ସ୍ଥାନରେ ପୂଜା ପାଉଛନ୍ତି ଏବଂ ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ମହାରାଜା ପୁରୁଷୋତ୍ତମ ଦେବ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ବିଜୟର ଆଶୀର୍ବାଦ ଗ୍ରହଣ କରି ଚାଲି ଯାଇଥିଲେ କାଞ୍ଚି ଅଭିମୁଖେ। କାଞ୍ଚିରୁ ଜୟ କରି ପ୍ରତ୍ୟାବର୍ତ୍ତନ କଲା ସମୟରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ତାପରେ ଗଜପତି ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ତମ୍ଭାକୃତି ବିଗ୍ରହକୁ ଧରି ମହେନ୍ଦ୍ରଗିରିରୁ ଜରଡ଼ା ଯାଏଁ ଆସିଗଲେ। କିନ୍ତୁ ହଠାତ୍ କ'ଣ ହେଲା, ଜରଡ଼ାରେ ଭଗବାନଙ୍କ ସେ ବିଗ୍ରହ ଏତେ ଭାରି ହୋଇଗଲା ଯେ ବାଧ୍ୟ ହୋଇ ତାକୁ ତଳେ ରଖିବାକୁ ପଡ଼ିଲା ଏବଂ ଭଗବାନ ସ୍ୱପ୍ନାଦେଶ କଲେ ଯେ ମୁଁ ଏଇଠି ରହିଲି, ଏହି କ୍ଷେତ୍ରର ନାମ ଆଜିଠୁ ପାର୍ଥସାରଥୀ କ୍ଷେତ୍ର ହେବ, ଏହି ସ୍ଥାନରେ ମୁଁ ବିରାଜମାନ କରିବି। କିନ୍ତୁ ଦର୍ଶକ ବନ୍ଧୁ, ସେହି ସ୍ଥାନରେ ଜରା ନାମକ ଗୋଟିଏ ଦୁଷ୍ଟ ଲୋକର ଶାସନ ଥିଲା। ମହାରାଜ ଗଜପତି ପୁରୁଷୋତ୍ତମ ଦେବ ଜରଡ଼ାଗଡ଼ର ରାଜାଙ୍କର ସାହାଯ୍ୟରେ ସେଇ ଜରାକୁ ପରାସ୍ତ କରିଥିଲେ ଏବଂ ସେହି ସ୍ଥାନରେ ଅତି ସୁନ୍ଦର ମନ୍ଦିର ଗୋଟେ ନିର୍ମାଣ କରିଥିଲେ। ଭଗବାନ ପାର୍ଥସାରଥୀ ଗଜପତି ମହାରାଜ ପୁରୁଷୋତ୍ତମ ଦେବଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଯେହେତୁ ସେ ପାର୍ଥସାରଥୀ, ପ୍ରଥମେ ଜରଡ଼ା ମନ୍ଦିରର ରଥ ଗଡ଼ିବ, ତାପରେ ଯାଇକି ଶ୍ରୀକ୍ଷେତ୍ରର ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କ ରଥ ଗଡ଼ିବ। ଦର୍ଶକ ବନ୍ଧୁ, ଆଜି ବି ବିଶ୍ୱାସ ରହିଛି, ଯେଉଁ ଛୋଟ ଛୁଆମାନେ କଥା କହିପାରନ୍ତିନି, ଏଇ ଜରଡ଼ା ଶ୍ରୀମନ୍ଦିରରେ ଯେତେବେଳେ ଚଣା ମହାପ୍ରଭୁଙ୍କୁ ଭୋଗ ଲଗାଯାଏ ଏବଂ ସେହି ଚଣାକୁ 22 ପାହାଚରେ ବିଞ୍ଚି ଦିଆଯାଏ, ଯେଉଁ ଛୁଆ ସେଇ ଚଣାକୁ ଗୋଟେଇ ଖାଇଥାଏ, ସେ କଥା କହିଥାଏ। ବିଶ୍ୱାସ ନହେଲେ ବି ସତ। ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବେନ ଜାନେ କୃତ ମନୁଷ୍ୟ, ତାଙ୍କ ରହସ୍ୟ ସେ ହିଁ ଜାଣନ୍ତି। କିନ୍ତୁ ଆଜି ବି ଏହି ପବିତ୍ର ପାବନ କ୍ଷେତ୍ର ଲୋକମାନଙ୍କର ପହଞ୍ଚରୁ ଦୂରରେ। କାହିଁକି ଏହି ସ୍ଥାନର ମହିମା ଅନେକ ଜାଣିପାରନ୍ତିନି। ଯଦି ସରକାର ଏହି ସ୍ଥାନର କିଛି ଡେଭଲପମେଣ୍ଟ କରିଥାନ୍ତେ ବା ଏହି ସ୍ଥାନକୁ ଲୋକଲୋଚନକୁ ଆଣିପାରନ୍ତେ, ତାହେଲେ ନିହାତି ଭାବରେ ସମସ୍ତେ ଏହି ସ୍ଥାନକୁ ଆସିପାରନ୍ତେ ଏବଂ ଭଗବାନ ଜଗନ୍ନାଥଙ୍କର ମହିମା ଜାଣିପାରନ୍ତେ। ଜୟ ଜଗନ୍ନାଥ।